ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଶିକ୍ଷା ଓ ଅନୁସନ୍ଧାନ ସମ୍ ହସ୍ପିଟାଲ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ତାର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଆପଣଙ୍କର ସିରିଏଲ୍ ନମ୍ବର, ପୋଜିସନ୍ ଏବଂ କ୍ୱାଲିଫିକେସନ୍। ଦେଖନ୍ତୁ, ଫାର୍ଷ୍ଟ ଅଛି ଆପଣଙ୍କର ଏହିସବୁ ପୋଷ୍ଟ ପାଇଁ ତାର ଭ୍ୟାକେଣ୍ଟ ଅଛି ସିନିୟର ରେସିଡ଼େଣ୍ଟ, ଜୁନିୟର ରେସିଡ଼େଣ୍ଟ ଏବଂ ଟ୍ୱିଟର ପାଇଁ। ଏଇ ସିରିଏଲ୍ ନମ୍ବର ୱାନ୍ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ୟା ପାଇଁ କ୍ୱାଲିଫିକେସନ୍ ଆପଣ MBBS କିମ୍ବା MD କିମ୍ବା ଆପଣ MS କରିଥିବା ଦରକାର। ତାପରେ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର ଟୁରେ ରହୁଛି ଆପଣଙ୍କର ଡେମନଷ୍ଟ୍ରେଟର ପାଇଁ। ଡେମନଷ୍ଟ୍ରେଟର ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ୟା ପାଇଁ କ୍ୱାଲିଫିକେସନ୍ ଆପଣ ମେଡ଼ିକାଲ MSc ୱିଥ୍ ଅର୍ ୱିଦାଉଟ୍ ଆପଣ PhD କରିଥିବା ଦରକାର। ଏହିସବୁ ତାର ପୋଷ୍ଟ ଭ୍ୟାକେଣ୍ଟ ଅଛି ସିନିୟର ରେସିଡ଼େଣ୍ଟ, ଜୁନିୟର ରେସିଡ଼େଣ୍ଟ, ଟ୍ୟୁଟର ଏବଂ ଡେମନଷ୍ଟ୍ରେଟର ପାଇଁ। ତ ଏହିସବୁ ପୋଷ୍ଟ ପାଇଁ ପ୍ରାର୍ଥୀଙ୍କର ବୟସ ବିଲୋ 70 ଇୟର ଅଫ୍ ଏଜ୍, ପ୍ରାର୍ଥୀଙ୍କର ବୟସ 70 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ସାଲାରୀ ଆପଣଙ୍କର ଆଜ୍ ପର୍ ନର୍ମ ଅନୁସାରେ ଆପଣଙ୍କର ରହିବ। ତ ଦେଖନ୍ତୁ, ଯେଉଁମାନେ ଏହିସବୁ ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ଏହିସବୁ କ୍ୱାଲିଫିକେସନ୍ ଯାହାର ଅଛି, ତ ସେମାନେ ଇଣ୍ଟରେଷ୍ଟେଡ଼୍ କ୍ୟାଣ୍ଡିଡ଼େଟ୍ ଆପଣ ଆପଣଙ୍କର CVକୁ ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଇଠି ଅଛି ତା'ର ଗୋଟେ ଇମେଲ୍ ଆଇଡ଼ି, ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର CVକୁ ପଠାଇବାକୁ ପଡ଼ିବ, HRD@SOA.SC.IN। ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଯେଉଁମାନେ ବି ଶର୍ଟଲିଷ୍ଟ ହେବେ ସେମାନଙ୍କୁ କେବଳ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏ ତ ଫ୍ରେଣ୍ଡସ୍, ଏଇଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।